ଘରେ ଯେକୌଣସି ଠାକୁର ପୂଜା ଆପଣ କରନ୍ତୁ, ସତ୍ୟନାରାୟଣ ପାଲା କରନ୍ତୁ, ଶନିଶ୍ଚଳ ମେଳା କରନ୍ତୁ, ହୋମ କରନ୍ତୁ, ଯଜ୍ଞ କରନ୍ତୁ, ବନ୍ଦାପନା କରନ୍ତୁ, ବ୍ରତ ଯାଗ ଯାହା କରନ୍ତୁ, ଆପଣ କଳସଟିଏ ନିଶ୍ଚିତ ବ୍ରାହ୍ମଣ ଗୋସାଇଁ ବସେଇବେ ନା ଆପଣଙ୍କ ଘରେ। ଯୋଉ କଳସ ବସେଇବେ, ଏ ପୂଜା ସରିବା ପରେ ଏ କଳସର ପାଣିକୁ ଚାରି ପ୍ରକାରରେ ଛିଞ୍ଚା ଯାଏ। ଚାରି ପ୍ରକାରରେ ଛିଞ୍ଚିଲେ ଚାରି ପ୍ରକାର ମଙ୍ଗଳ ହେଇଥାଏ। କଣ? ପ୍ରଥମେ ଆମ୍ବ ପତ୍ରରେ ଯଦି ଏ ପାଣି ବୁଡେଇକି ଆମେ ଘର ସାରା ଛିଞ୍ଚିବା, ତାହେଲେ ଘରେ ଥିବା ବାସ୍ତୁ ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଥାଏ। ଏବଂ ଏ ପାଣିକି ଯଦି ତୁଳସୀ ପତ୍ରରେ ବୁଡେଇକି ଆମେ ତୁଳସୀ ପତ୍ରରେ ଛିଞ୍ଚିବା, ପରିବାରର ସମସ୍ତ ସଦସ୍ୟମାନେ ନିରୋଗୀ ହେଇଥାନ୍ତି। ଏବଂ ସେଇ କଳସର ପାଣିକି ଆମେ ଯଦି ଫୁଲରେ ବୁଡେଇକି ଫୁଲରେ ଚାରିଆଡକୁ ଛିଞ୍ଚିବା, ପରିବାରରେ ଯେତିକି ସଦସ୍ୟ ସମସ୍ତଙ୍କ ମଧ୍ୟରେ ସ୍ନେହ, ସହାନୁଭୂତି, ଭଲ ପାଇବା ବଢିଥାଏ। ଏବଂ ଯଦି ଦୁବରେ ସେ ପାଣିକି ଏମିତି କରିକି ଚାରିଆଡେ ଛିଞ୍ଚିବା, ତାହେଲେ ଘରେ ଥିବା ସବୁ ଛୋଟ ଛୋଟ ଛୁଆମାନଙ୍କର ବୁଦ୍ଧିର ବିକାଶ ହେଇଥାଏ। ଏହା ମନେ ରଖି ପାଳନ କଲେ